ଶୁଭ ସକାଳ ପିଲାମାନେ। ସମସ୍ତଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଅନେକ ଅନେକ ସ୍ୱାଗତ। ପିଲାମାନେ, ତୁମେ ସମସ୍ତେ ଏହି ଶିକ୍ଷା ସଂଯୋଗ ମାଧ୍ୟମରେ ଘରେ ବସି ଅନେକ ବିଷୟ ପଢ଼ି ସାରିଲଣି ଏବଂ ଅନେକ ନୂଆ ନୂଆ କଥା ଶିଖି ସାରିଲଣି। ତେବେ ଚାଲ, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବିଷୟରେ କହିବା। ତେବେ ସାହିତ୍ୟ ବିଷୟରେ ପୂର୍ବ ଅଧ୍ୟାୟରେ କବି କୃଷ୍ଣଚନ୍ଦ୍ର କରଙ୍କ ଦ୍ୱାରା ଲିଖିତ "ଭଲକି କରିନି ମୁହିଁର" କିଛି ଅଂଶ ପଢ଼ି ସାରିଛ। ତେବେ ଚାଲ, ଆଜି ସମସ୍ତେ ଆମେ ସେ କବିତାଟିକୁ ଆଗକୁ ପଢ଼ାଇବା। ମୁଁ ଯେଉଁଭଳି ଭାବରେ ସେ କବିତାଟିକୁ ଆବୃତ୍ତି କରିବି, ତୁମେ ସେଇଭଳି ଭାବରେ ମୋ ସହିତ ସେ କବିତାଟିକୁ ଆବୃତ୍ତି କରିବ। ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବା ପାଇଁ ସିଏ ଦେହରୁ କାଢ଼ି ମୋ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କାଲୁଆ ବାର ହାବୁକା ମାଡ଼ରୁ ବରତିବା ପାଇଁ ସିଏ ଦେହରୁ କାଢ଼ି ମୋ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, କହ ବୋଉ କହ ତୁହି, ନିଶା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ? କହ ବୋଉ କହ ତୁହି, ନିଶା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ? ପିଲାମାନେ, ଏବେ ଆସ, ଆମେ ଏହି ପଦରେ ଥିବା ଚିତ୍ରଗୁଡ଼ିକୁ ଦେଖିବା ଓ ତାର ଅର୍ଥ ବୁଝିବା। ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ବୁଢ଼ାକୁ ଦେଖିଲି ସଡ଼କ ଦାଢ଼େ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ପିଲାଟି ମାଘ ମାସର ବାଘୁଆ ଶୀତରେ, ବାଘୁଆ ଶୀତ ମାନେ ଅତି ଭୀଷଣ ଶୀତରେ, ସଡ଼କ ଦାଢ଼ରେ, ସଡ଼କ ଦଢ଼ ମାନେ ରାସ୍ତା କଡ଼ରେ, ଚମ ଧୁଡୁ ଧୁଡୁ ଦେହ ଥୁରୁ ଥୁରୁ ହେଉଥିବା ଏକ ଫୁଙ୍ଗୁଳା ବୁଢ଼ାଟିକୁ ଦେଖିଲା। ଫୁଙ୍ଗୁଳା ମାନେ କ'ଣ? ଖାଲି ବା ମୁକୁଳା ବୁଢ଼ାଟିକୁ ଦେଖିଲା। ପିଲାଟି ମାଘ ମାସର ବାଘୁଆ ଶୀତରେ ସଡ଼କ ଦାଢ଼ରେ ବା ସଡ଼କ କଡ଼ରେ ଚମ ଧୁଡୁ ଧୁଡୁ ଦେହ ଥୁରୁ ଥୁରୁ ହେଉଥିବା ଏକ ଫୁଙ୍ଗୁଳା, ଫୁଙ୍ଗୁଳା ମାନେ ଖାଲି ବା ମୁକୁଳା ବୁଢ଼ାଟିକୁ ଦେଖିଲା। କାଲୁଆ ବାର ହାବୁକା ମାଡ଼ରେ ବରତିବା ପାଇଁ ସିଏ ଦେହରୁ କାଢ଼ି ତା ଲାଲ ସାଲଟିକୁ ଘୋଡ଼ାଇ ଦେଲା ତା ଦେହ। କାଲୁଆ ବା, କାଲୁଆ ମାନେ ଥଣ୍ଡା, ବା ମାନେ ପବନ। କାଲୁଆ ବାର ହାବୁକା ମାଡ଼ରୁ, ଧକ୍କା ଜନିତ ଗତିରୁ ବରତିବା ପାଇଁ, ରକ୍ଷା ପାଇବା ପାଇଁ ସେ କ'ଣ କଲା ନା ତା ଦେହରେ ଥିବା ଲାଲ ସାଲଟିକୁ କାଢ଼ି ସେ ବୁଢ଼ାଟି ଦେହରେ ଘୋଡ଼ାଇ ଦେଲା। ଥଣ୍ଡା ପବନର ଧକ୍କା ଜନିତ ଗତିରୁ ରକ୍ଷା ପାଇବ ବୋଲି ସେ ତା ନିଜ ଦେହରେ ଥିବା ଲାଲ ସାଲଟିକୁ କାଢ଼ି ସେ ବୁଢ଼ାଟି ଦେହରେ ଘୋଡ଼ାଇ ଦେଲା। କହ ବୋଉ କହ ତୁହି, ନିଶା ବୁଢ଼ାଟିକୁ ସାଲଟି ଦେଇ ଭଲକି କରିନି ମୁହିଁ? କହ ବୋଉ କହ ତୁହି, ନିଶା ବୁଢ଼ାକୁ ସାଲଟିଏ ଦେଇ ଭଲକି କରିନି ମୁହିଁ? ପିଲାଟି ତା ବୋଉକୁ ପଚାରିଛି, ବୋଉ, ସେ ନିଶା ବୁଢ଼ାଟିକୁ ସାଲଟିଏ ଦେଇ ମୁଁ କ'ଣ ଭଲ କରି ନାହିଁ କି? ନିଶାର ଅର୍ଥ କ'ଣ? ନିଶା ମାନେ କ'ଣ? ଯାହାର କେହି ସାହା ଭରସା ନାହିଁ। ଆଚ୍ଛା ପିଲାମାନେ, ତୁମେମାନେ କବିତାଟିର ଏହି ଅଂଶଟିକୁ ବୁଝିପାରିଲ ଏବେ? ତେବେ ତୁମମାନଙ୍କୁ ମୁଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେବି। ସେହି କାର୍ଯ୍ୟଫର୍ଦ୍ଦରେ କେତେ ଗୁଡ଼ିଏ ପ୍ରଶ୍ନ ଲେଖାଯାଇଛି। ସେ ପ୍ରଶ୍ନ ଗୁଡ଼ିକୁ ପଢ଼ିବ ଏବଂ ତୁମ ନିଜ ନିଜ ଖାତାରେ ଲେଖିବ। ପ୍ରଶ୍ନ ଗୁଡ଼ିକ ଲେଖି ସାରିଲା ପରେ ତାର ଉତ୍ତର ଲେଖିବ। ଧନ୍ୟବାଦ।